ଆମେ ଚିକ୍କଣ ଆଉ ଖଦଡ଼ ପୃଷ୍ଠରେ ଥିବା ବସ୍ତୁ ବିଷୟରେ ଜାଣିବା। ପିଲାମାନେ, ଆଜି ଆମେ ଆମ ଆଖପାଖରେ ଥିବା ଚିକ୍କଣ ଏବଂ ଖଦଡ଼ ପୃଷ୍ଠରେ ଥିବା ବସ୍ତୁଗୁଡ଼ିକ ବିଷୟରେ ଜାଣିବା। ଆରେ ଆପୁ, ତୁମେ କ'ଣ କରୁଛ? ଦେଖିଲ ଯୋଗୁ, ମୋ ପାଖରେ ଏକାଭଳିଆ ଦୁଇଟି ବଲ୍ ଅଛି। ଏଗୁଡ଼ିକୁ ଏମିତି ଗଡ଼ାଇବା ଦ୍ୱାରା ଏହି କାଠର ପୃଷ୍ଠ ଉପର ଦେଇ ବଲ୍ ତଳକୁ ଆସୁଛି, କିନ୍ତୁ ଏହି କାଠର ପୃଷ୍ଠ ଦେଇ ବଲ୍ ଧୀରେ ଧୀରେ ତଳକୁ ଆସୁଛି। ଏମିତି କାହିଁକି ହେଉଛି? ଆରେ ଆପୁ, ତମର ବଲ୍ଗୁଡ଼ିକ ସିନା ଏକାଭଳି, କିନ୍ତୁ ଏହି କାଠଗୁଡ଼ିକର ପୃଷ୍ଠ ଦୁଇଟି ଏକାଭଳି ନୁହେଁ। ମୁଁ କିଛି ବୁଝିପାରିଲି ନାହିଁ। ଏଇଟାକୁ ଦେଖ, ଏହି ସମତଳ ପୃଷ୍ଠକୁ ବା ସର୍ଫେସ୍କୁ ଦେଖ। ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠଭୂମି ଚିକ୍କଣ ହୋଇଥାଏ, ସେଥିରେ ଆମ ହାତ ସହଜରେ ଖସିଯାଇଥାଏ। ଆମେ ଏହାକୁ ସ୍ମୁଥ୍ ସର୍ଫେସ୍ ବି କହିଥାଉ। ଆଉ ଏବେ ଏଇ ପୃଷ୍ଠକୁ ଦେଖ, ଏହାର ପୃଷ୍ଠଭୂମି ଖଦଡ଼ ଅଟେ। ଆସ, ଏହାକୁ ଛୁଇଁ ଅନୁଭବ କର। ଆରେ, ୟାପରେ ତ ମୋ ହାତ ଖସି ଯାଉଛି। ଏହାର ପୃଷ୍ଠଭୂମି ତ ବହୁତ ଚିକ୍କଣ ଅଟେ। ହଁ ଅପୁ, କିଛି ବସ୍ତୁର ପୃଷ୍ଠଭୂମି ଚିକ୍କଣ ହୋଇଥାଏ, ସେଥିପାଇଁ ଆମ ହାତ ତା ଉପରେ ସହଜରେ ଖସି ଯାଇଥାଏ। ତାକୁ ସ୍ମୁଥ୍ ସର୍ଫେସ୍ କୁହାଯାଏ। ଆସ, ଆଉ ଏବେ ଏହି ପୃଷ୍ଠକୁ ଛୁଇଁ ଦେଖ। ଆରେ, ଏହାର ପୃଷ୍ଠଭୂମି ତ ବହୁତ ଖଦଡ଼ିଆ ଅଟେ। ହଁ, ଠିକ୍ କହିଲ, ଏହି ସମତଳର ପୃଷ୍ଠଭୂମି ଖଦଡ଼ ଅଟେ, ତେଣୁ ଏହାକୁ ଏକ ରଫ୍ ସର୍ଫେସ୍ କୁହାଯାଏ। ଅପୁ, ଯଦି କିଛି ବସ୍ତୁ ଉପରେ କୌଣସି ଗାତ, ଗଣ୍ଠି କିମ୍ବା ଏହା ଆବଡ଼ା ଖାବଡ଼ା ହୋଇଥାଏ, ତେବେ ଆମେ ଏହାର ପୃଷ୍ଠଭୂମିକୁ ଖଦଡ଼ିଆ ପୃଷ୍ଠଭୂମି କହୁ, ଅର୍ଥାତ୍ ରଫ୍ ସର୍ଫେସ୍ କହିଥାଉ। ଆମ ହାତ ଏଥିରେ ସହଜରେ ଖସିପାରେ ନାହିଁ। ହଁ, ଏବେ ମୁଁ ବୁଝିଗଲି, ଏହି କାଠର ସମତଳରେ ବଲ୍ଟି ଜଲ୍ଦି ଖସୁଛି କାହିଁକି। କାହିଁକିନା ଏହାର ପୃଷ୍ଠଭୂମି ଚିକ୍କଣ, ମାନେ ସ୍ମୁଥ୍ ସର୍ଫେସ୍ ଅଟେ। ଆଉ ଏହି ସମତଳ ପୃଷ୍ଠରେ ବଲ୍ ଧୀରେ ଧୀରେ ଖସୁଛି, କାହିଁକିନା ଏହାର ପୃଷ୍ଠଭୂମି ଖଦଡ଼, ମାନେ ରଫ୍ ସର୍ଫେସ୍ ଅଟେ। ସାବାସ୍ ଆପୁ। ଆରେ ଜଗୁ, ମତେ ଭାରି ଭୋକ ହେଲାଣି, ଚାଲ ରୋଷେଇ ଘରକୁ ଯିବା ଆଉ କିଛି ଖାଇବା। ହଁ ଚାଲ। ଆରେ ଜଗୁ, ଖାଇବା ବସ୍ତୁରେ ବି କ'ଣ ଚିକ୍କଣ ଆଉ ଖଦଡ଼ ପୃଷ୍ଠ ଥାଏ? ହଁ ଅପୁ, ଦେଖ, ଏଠି କିଛି ପରିବା ଆଉ ଫଳ ଅଛି। ଏବେ ନିଜ ଆଖିରେ ପଟି ବାନ୍ଧିକି ଏଇ ବସ୍ତୁଗୁଡ଼ିକୁ ଛୁଇଁକି ଅନୁଭବ କର। ଏହା ତ କଲରା, କଲରା ଖଦଡ଼ିଆ ଅଟେ। ଏଇଟା ଏଇଟା କ୍ୟାପ୍ସିକମ୍ ଅଟେ, ଏହା ଚିକ୍କଣ ଅଟେ। ଆଉ ଏଇଟା ହେଉଛି ଲାଉ, ଏହା ମଧ୍ୟ ଚିକ୍କଣ ଅଟେ। ଠିକ୍ କହିଲ ଅପୁ, ଚାଲ ଏବେ ଏଇ ଫଳଗୁଡ଼ିକ ଛୁଇଁକି ଦେଖ। ଆରେ, ଏଇ ଫଳ ଉପରେ ତ ମୋ ହାତ ସହଜରେ ଖସୁନାହିଁ। ଏହା ଖଦଡ଼ ପୃଷ୍ଠଯୁକ୍ତ ସପୁରି ପଣସ ଅଟେ, ଆଉ ଏହା ଉପରେ ତ ମୋ ହାତ ଆରାମରେ ଖସିଯାଉଛି। ତା ମାନେ ଏହା ଚିକ୍କଣ ପୃଷ୍ଠଯୁକ୍ତ ତରଭୁଜ ଅଟେ। ଆରେ ବାପୁ, ବହୁତ ବଢ଼ିଆ। ତାହେଲେ ଆପୁ, ଏବେ ମୁଁ ଆସୁଛି।
ଠିକ୍ ଅଛି, ପୁଣି ଦେଖା ହେବ, ବାଏ। ତାହେଲେ ପିଲାମାନେ, ଆଜି ଆମେ ଆମ ଆଖପାଖରେ ଥିବା ଚିକଣ ଏବଂ ଖଦଡ଼ ବସ୍ତୁ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆମ ଆଖପାଖରେ ଥିବା ଘୁରୁଥିବା ବସ୍ତୁଗୁଡ଼ିକର ବିଶେଷତା ବିଷୟରେ ଜାଣିବା।